କେବେ ଗିରଫ ହେବେ ବିଜେଡି ନେତା ମାନସ ଦାସ ଦଳିତଙ୍କୁ ହିନ୍ଦୁମାନଙ୍କ ଠାରୁ ଅଲଗା କରିବା ପାଇଁ କରୁଥିଲେ ଷଡ଼ଯନ୍ତ୍ର ଠାକୁରଙ୍କୁ ନୁହେଁ ତାଙ୍କୁ ପୂଜା କରିବା ପାଇଁ ଦେଉଥିଲେ ଧମକ ଖୋର୍ଦ୍ଧା ବେଗୁନିଆରେ ମାନବବାସ ସଂଗଠନର ତାଲିବାନୀ ଶାସନର ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି କେବଳ ସତ୍ୟବ୍ରତ କି ମାଗୁଣୀ ନାୟକ ନୁହନ୍ତି ଏମିତି ଆହୁରି ଅନେକ ପରିବାର ଅଛନ୍ତି ଅତ୍ୟାଚାରର ଯୋଉମାନେ ଶିକାର ହୋଇଛନ୍ତି ପାଞ୍ଚ ପରିବାର ଗାଁ ଛାଡ଼ି ଅନ୍ୟ ସ୍ଥାନରେ ରହୁଛନ୍ତି ଭଣ୍ଡ ଗୁରୁଜୀଙ୍କ ଭୟରେ ସଂଗଠନର ସଦସ୍ୟମାନେ କହୁଥିଲେ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ଗ୍ରାମ ଦେବନ୍ତୀଙ୍କୁ ଉପରେ ବୋଦାରକ୍ତ ପକାଉଥିଲେ ଏତିକି ନୁହେଁ ବୋହୁଟିଏ ସିନ୍ଦୁର ପିନ୍ଧିପାରିବନି କି ଚୁଡ଼ି ପିନ୍ଧି ପାରିବନି ବୋଲି ସେ ନିର୍ଦ୍ଦେଶ ଦେଉଥିଲେ ସେପଟେ ଭଣ୍ଡ ଗୁରୁଜୀଙ୍କ ପଛରେ ବିଦେଶୀ ମିଶନାରୀ ଫଣ୍ଡ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି ମାନସତା ଶ୍ରୋତାଙ୍କ ସଂଗଠନ ଧର୍ମାନ୍ତୁ ଦଳିତ ମାନଙ୍କୁ ହିନ୍ଦୁମାନଙ୍କ ଠାରୁ ଅଲଗା କରିବା ପାଇଁ ଭଣ୍ଡ ଗୁରୁଜୀଙ୍କ ସଂଗଠନ କାମ କରୁଛି ଅନ୍ୟପଟେ ସାଙ୍ଘାତିକ ଆସୁଥିଲେ ବି ବାବାଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ ପ୍ରବଚନରେ ବଡ ବଡ କଥା କହୁଥିବା ଏହି ଭଣ୍ଡ ଗୁରୁଜୀଙ୍କୁ କିଏ ସୁରକ୍ଷା ଦେଉଛି ତାହା ଏବେ ବଡ଼ ପ୍ରଶ୍ନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ ହୋତା ଯୋଡ଼ି ହେଉଛନ୍ତି ସଂଗ୍ରାମ ଆଉ କଣ ଏମିତି ଯେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁମାନଙ୍କ କଥା କୁହାଯାଉଛି ଆଗରୁ ସଂଗଠନରେ ମିଶିଥିଲେ ବର୍ତ୍ତମାନ ସଂଗଠନ ଛାଡ଼ିଛନ୍ତି ସେମାନେ ଏନେଇ ଅଧିକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ଖାସ୍ କରି ପୋଲିସର ତଦନ୍ତ କେଉଁ ଦିଗରେ ପହଞ୍ଚିଲାଣି সংগঠন নানা দিন নির্যাতনা দিয়ে যাই আমি পূর্বু লার ভাবে এ খবর প্রসারণ করে আসুচি খালি যে মগুণী নায়ক নুতি তার পু আনন্দ নায়ক নুতি মৃত সত্যব্রত নায়কঙ্ক পরুঁতি কালিব আমি দিন তমাম খবর প্রসারণ করে ভাবে ডালতোলা অঞ্চল ছ গোটি পরিবারকে কিভাবে ভাবে নির্যাতন দিয়েভাবে ভাবে শোষণর শিকার করা সে গা গাঁ রু বিতাড়ড়িত করা সে জঙ্গল ঘেঁরা অঞ্চলের ছ গোটি পরার হচ্ছেন লগাতার ভাবে এ খবর আমি প্রসারণ করে আসুছু কিন্তু কেবেও কেউ কেউ কারণর জেলা পুলিশ

নিশ্চিত দেখন্তু বিৰোধৰ স্বৰ যিহেতু আখপাখ অঞ্চল যিহেতু সেই সংগঠনৰ কিছু সমৰ্থক ৰৈকৰ ভয় ৰোক চাপি ৰ কিন্তু যদি আজি দেখিবা আজি আদিবাসীৰ দহ গোটেই সংগঠন জিলাপাল আৰু জিলা এছপি ও দাবীপত্ৰ প্ৰদান কৰিবে কাংকি মানৱ দাস গিৰফ কৰা যোৱা নাই আজিৰ কাৰ্যক্ৰম ৰ যদি দেখিবা হৰিজন মোৰ্চা বিজেপিৰ ৰাজ্য হৰিজন মোৰ্চাৰ সভাপতি বিভূত ৰায় আৰু আদিবাসী মোৰ্চাৰ সভাপতি নিত্যানন্দ গণ্ড এই আছে পহঁচিব ডালতোল অঞ্চল যিব গোটেই বিতাড়িত পৰিৱেশ

পহঁচাটো ডৰু জিলা পুলিচ কু নিশ্চয় যদি কয় আমি তৃতীয় মহা কিছু হেভি ৱেট বিজেডি নেতা লিংক ৰো থোৱা ফলত ফোন কল আছে তাৰ ইিতৰে চুপচাপ জিলা পুলিচ কিন্তু নিশ্চয় প্ৰশ্ন উঠু ক'ৰপে জিলা পুলিচ পহঁচি পাৰি আগলে আও কেতিয়া অভিযোগ হ'লে জিলা পুলিচ তিকট পহঁচিব সেই বিহি প্ৰশ্ন উঠু কিন্তু সমস্ত অঞ্চলবাসী অপেয়া কৰি নিৰ্যাতনা শিকাৰ হৈছিল সংগঠনৰে যানব সংগঠন নে ভণ্ড সংগঠন চালা মান সংগঠন চালা কি বৰবাদ কাণ্ড কৰিছিল কিভৰি ভাৱে মানস দাস নিকটেৰে জিলা পুলিচ পহঁচ ତାଙ୍କୁ ଗିରଫ କରିବ ଖାଲି ଯେ ମାନବ ଦାସ ନୁହଁନ୍ତି ତାଙ୍କ ପୁଅ ମନୋନ ଦାସ ବି ଏ ଭିତରେ ସାମିଲ ଅଛନ୍ତି ତାଙ୍କ ନିକଟରେ ଜିଲ୍ଲା ପୋଲିସ କେବେ ପହଞ୍ଚିବ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁଭଳି ଭାବେ ଆଦିବାସୀ ସଂଗଠନ ନାଁରେ ମାନବବାସ ସଂଗଠନ ଏକ ଆତ୍ମଘୋଷିତ ବାବା କଥାକଥିତ ବାବା ସାଜି କିଭଳି ଭାବେ ଲୋକମାନଙ୍କୁ ନିର୍ଯାତନା ଶୋଷଣା କରୁଥିଲେ ମାନବବାସ ସଂଗଠନ ନ ରହିଲେ ତାଙ୍କୁ କେବେ ଭାବେ ନିସ୍ତୁକ ମାରାଯାଉ ମାଡ଼ ମାରାଯାଉଥିଲା ଏମିତି ଅନେକ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଖୋଲିବାକୁ ଲାଗୁଛି ବେଗୁନିଆ ଥାନା କହନ୍ତୁ କାଲି ଖୋର୍ଦ୍ଧା ସଦର ଥାନା ଏମିତି ଅନେକ ବି ପୂର୍ବରୁ ଏତଲା ହୋଇଅସିଛି କିନ୍ତୁ କାହା ପ୍ରଭାବରେ କାହା ଚାପରେ ଜିଲ୍ଲା ପୋଲିସ ଚୁପ୍ ବସିଛି କ'ଣ ପାଇଁ ତାଙ୍କ ନିକଟରେ ପହଞ୍ଚି ପାରୁନାହାନ୍ତି ଅନେକ ପ୍ରଶ୍ନ ଉଠୁ निश्चित संग्राम बर्तमान अनेक प्रश्न सामने ठिया होंड मानस दासकी कि को आत्मघोषित बाबा कहते गुरुजी कौच लोक मान प्रवचन दौर टी चेल गुड़िकंबा लंबा, लंबा भाषण दूसरी सभा मीटिंग बसुची बीजेडी दल सहित सामिल अच्छी ये बाबद প্ৰশাসন বৰ্তমান মুহ খোলু নাহি বা তিৰাফ কৰা দলিত মানুহ অত্যচাৰুচন ধৰ্মান্তিকৰণ কৰ এতিপশী মিছনাৰী ফৰ্ড আমনা আছো এই বাবদৰে অন্ততঃ আশা কৰিব যে চৰকাৰ খুব শীঘ্ৰ পদক্ষেপ নি বহুত বহুত ধন্যবাদ সংগ্ৰাম আপোনাৰ তাম সূচনা